ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଧାରାବାହିକରେ ଆପଣମାନେ ଆଜି ଦେଖିବାକୁ ପାଇବେ। ଅଂଶ କହିବେ ଅନି, ଆନ୍ୟା। ଏହାପରେ ଅନି କହିବେ ବାପା ମାମାଙ୍କୁ ଫେରେଇ ଆଣ ବାପା। ଏହାପରେ ଆନ୍ୟା କହିବେ ପ୍ଲିଜ ବାପା, ଆମକୁ ମାମା ଦରକାର। ମାମାଙ୍କ ବିନା ଆମକୁ ଜମାରୁ ବି ନିଦ ଆସୁନି, କିଛି ଖାଇବାକୁ ବି ଇଚ୍ଛା ହଉନି। ତମକୁ ସିଏ ଏତେ ଭଲ ପାଉଥିଲେ। ଏହାପରେ ଅନି କହିବେ ହଁ ବାପା, ମାମାଙ୍କ ବିନା ଆମେ ଜମାରୁ ବଞ୍ଚି ପାରିବୁନି। ଏହାପରେ ଅଂଶ କହିବେ ସତକୁ ସତ ମୁଁ ତମ ମାନଙ୍କ ମାମାଙ୍କୁ ଫେରେଇ ଆଣି ପାରନ୍ତି କି, ହେଲେ ତମ ମାନଙ୍କ ହୃଦୟର କଷ୍ଟକୁ ଦୂରେଇ ଦେଇ ପାରନ୍ତି। ମୁଁ ତମ ମାନଙ୍କ ମୁହଁରେ ସେଇ ପୂର୍ବ ହସ, ସେଇ ଖୁସି ଦେଖି ପାରନ୍ତି କି? କିନ୍ତୁ ଆନ୍ୟା, ମୁଁ ଯେତେ ଚେଷ୍ଟା କଲେ ବି ମୁଁ ତମ ମାନଙ୍କ ମାମାକୁ ସେଇ ଅପେରା ରାଇଜରୁ ମୁଁ କେବେ ହେଲେ ଫେରେଇ ଆଣି ପାରିବିନି, କେବେ ବି ନୁହେଁ।